ଶିବାୟ ନମ, ଶିବାୟ ନମ, ଶିବାୟ। ଆଜ୍ଞା, ଆପଣଙ୍କୁ ଶୁଭ ସକାଳ ଏବଂ 2026ର ଶୁଭେଚ୍ଛା ବାର୍ତ୍ତା ସହିତ ମୁଁ ଆର୍ଯ୍ୟ ଠଣସୁନ୍ଦର, ଠଣସୁନ୍ଦର ଆର୍ଯ୍ୟ। ଆଜ୍ଞା, ନୂଆ ବର୍ଷ ବୋଇଲେ କ'ଣ? ନବବର୍ଷ କ'ଣ? କ'ଣ କରିବା କଥା ଆଜ୍ଞା? ନବବର୍ଷ କାହାକୁ କୁହାଯାଏ ଆଜ୍ଞା? ନବବର୍ଷ କାହାକୁ କୁହାଯାଏ? ଆପଣ ତ ଜାଣିନାହାନ୍ତି ଆଜ୍ଞା। ନବବର୍ଷ କ'ଣ, କାହାକୁ କୁହାଯାଏ ନବବର୍ଷ? ଧରନ୍ତୁ ଗୋଟେ ଛୁଆ, ଆପଣଙ୍କର ଗୋଟେ ପୁଅ ଜନ୍ମ ହେଲା ଅଗଷ୍ଟ 2 2022, ଅଗଷ୍ଟ 2 2022। ତାହେଲେ ଅଗଷ୍ଟ 2 2023 ଆସିଲେ ସେ 2023ଟା ହେଉଛି ନବବର୍ଷ ଆଜ୍ଞା। ସେ ଛୁଆର ନବବର୍ଷ, ନୂତନ ବର୍ଷ। ସେ ବର୍ଷରେ ସେ ଜନ୍ମଗ୍ରହଣ କରିଥିଲା, ତାକୁ ନୂଆ ବର୍ଷ କୁହାଗଲା। ଆଉ ଆପଣ ଯେଉଁ ନବବର୍ଷ କରୁଛନ୍ତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପୁଣି ଜାନୁଆରୀ ଆସିଲା, ଏଇଟା ନବବର୍ଷ ନୁହଁ। ଯେଉଁଦିନ ଯେଇଟା ଜନ୍ମ ହୋଇଥାଏ, ସେଇଟା ହେଉଛି ନବବର୍ଷ ଆଜ୍ଞା। ଆପଣ ଅଲଗା କରିଦେଉଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଜନ୍ମବର୍ଷ ପାଳନ କରିଦେଉଛନ୍ତି ଆଉ କହୁଛନ୍ତି ନବବର୍ଷ, ନବବର୍ଷ। ନବବର୍ଷ ଦିନ ଆପଣ କେତେ କେତେ କ'ଣ କରୁଛନ୍ତି। ନବବର୍ଷ ଦିନ ମନ୍ଦିର ଯିବା କଥା, ଭଗବାନଙ୍କୁ ଆଶୀର୍ବାଦ କରି ମାଗିବା କଥା କି ଏଇ ବର୍ଷ ମୋର ଭଲରେ କଟୁ, ଏଇ ବର୍ଷ ମୋର ଭଲରେ କଟୁ, ମୋର ପରିବାର ମଙ୍ଗଳ ହଉ, ମୋର ଜୀବନ ଏଇ ମଙ୍ଗଳ ହଉ, ମୋର ଅଧୁରା କାମ ଯେତେ ରହିଯାଇଛି 2025ରେ, ତାହା 2026ରେ ସମ୍ପୂର୍ଣ୍ଣ ହଉ। ଆପଣ ଏଇଆ ମାଗିବାର କଥା ଆଜ୍ଞା। ଏଇଟା ହେଉଛି ଆପଣଙ୍କର ଚେତନାର ସ୍ୱରୂପ କଥା। ତ ଆମର ଯେଉଁ ନବବର୍ଷ କହୁଛନ୍ତି, ଆମର ହିନ୍ଦୁ ନବବର୍ଷ ନୁହଁ ଆଜ୍ଞା। ଆମେ ହିନ୍ଦୁ ନବବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ଆମର ହିନ୍ଦୁ ନବବର୍ଷ ହୋଇଥାଏ। ଆମ ଓଡ଼ିଶାଙ୍କର, ଆମ ଓଡ଼ିଶାର ହେଉଛି ମହାବିଷୁବ ପଣା ସଂକ୍ରାନ୍ତିରେ ଆମ ଓଡ଼ିଶାର ନବବର୍ଷ ହୋଇଥାଏ। ତ ଆପଣ ଯେଉଁ କହୁଛନ୍ତି ନବବର୍ଷ ବୋଲି 2026, ଏଇଟା ନୁହଁ। ଏଇଟା ହିନ୍ଦୁ ନବବର୍ଷ ନୁହଁ, ଏଇଟା ଖ୍ରୀଷ୍ଟିଆନଙ୍କର ନୁହଁ। ମୁଁ ତ ଭାବୁଛି ଆମର ଭାରତ ଏପର୍ଯ୍ୟନ୍ତ ସ୍ୱାଧୀନ ହୋଇନାହିଁ, ଆମେ ଖ୍ରୀଷ୍ଟିଆନ ମାନଙ୍କର ସବୁ ପାଳନ କରୁଛେ, ନବବର୍ଷରେ ଜୀବ ହତ୍ୟା କରୁଛେ। ଆପଣ ନବବର୍ଷରେ ଆପଣ ଯାହା କରିବେ, ବର୍ଷ ପାଇଁ କରୁଛନ୍ତି। ଆପଣ ଯଦି ନବବର୍ଷରେ ଥରେ ମନ୍ଦିର ଯିବେ, ତାହେଲେ ଆପଣ 12 ବର୍ଷ 12 ମାସ ମନ୍ଦିର ଗଲା ଭଳିଆ। ଆପଣ ଯଦି ନବବର୍ଷରେ ଥରେ ମନ୍ଦିର ଯିବେ, 12 ମାସ ମନ୍ଦିର ଗଲା ଭଳିଆ ଆଜ୍ଞା। ଆପଣ ନବବର୍ଷରେ ଥରେ ପାପ କଲେ, ଆପଣ ସବୁଦିନ ପାପ କଲା ଭଳିଆ। ନବବର୍ଷରେ ଆପଣ କର କରିବେ ଯଦି ମାନୁଛନ୍ତି, ନୂଆ ବର୍ଷ ଯଦି ମାନୁଛନ୍ତି, ଆପଣ ଜାନୁଆରୀକୁ ନୂଆ ବର୍ଷ ମାନୁଛନ୍ତି ଆପଣ, ତ ଆପଣ ନବବର୍ଷରେ କ'ଣ କରିବେ ଆଜ୍ଞା? ଆପଣ ଯୋଜନା କରନ୍ତୁ, ଗୋଟିଏ ବର୍ଷର ଯୋଜନା କରନ୍ତୁ। ଗୋଟେ ବର୍ଷ କଟିଗଲା, 2025 ଦୁଃଖ ସୁଖରେ କଟିଗଲା। 2026ରେ କେମିତି ଆପଣ ଚଲିବେ, ଆପଣଙ୍କର କୁଟୁମ୍ବକୁ ପୋଷିବେ କେମିତି କରି, କେମିତି ଆପଣ ଡେଭଲପ୍ କରିବେ। 2025ରେ ଆପଣଙ୍କର ଆୟକର ସଂଖ୍ୟା ଥିଲା 36 ଲାଖ କି 36 ହଜାର କି 2 କୋଟି କି 5 କୋଟି କି 500 ହଜାର ଥିଲା କି କେତେ ଟଙ୍କା ଥିଲା, ଆପଣ 2026ରେ ତାକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। କେମିତି ଆପଣଙ୍କର ପଇସା ଦ୍ୱିଗୁଣ ହେବ, ଆପଣଙ୍କର ବଢ଼ିବ, ଆପଣଙ୍କ ଶରୀର କେମିତି ଭଲ ରହିବ, ମନ କେମିତି ଭଲ ରହିବ, ଆପଣ ସେଇଟା ଯୋଜନା କରନ୍ତୁ। ଯୋଜନା 2026ରେ ଆପଣ ସେଇ ଯୋଜନା କରନ୍ତୁ। ତେଣୁ ନବବର୍ଷ ଆପଣ ମନେ ପକାଇ ଦିଏ ଯେ ଆପଣଙ୍କର ସରିଯାଉଛି ବର୍ଷ ଧୀରେ ଧୀରେ। 2026 ତାମାନେ ସରିଯାଉଛି ଆପଣଙ୍କର ବୟସ। ଆପଣ କେତେ ବର୍ଷ ହୋଇଥିଲା ଆଜ୍ଞା? ଗଲା 2025ରେ ଆପଣଙ୍କ 31 ବର୍ଷ ହୋଇଥିଲା, 2026ରେ 32 ବର୍ଷ ହେଲା। ଜଣକୁ 54 ବର୍ଷ ହେଉଥିଲା 25ରେ, 2026ରେ 55 ବର୍ଷ ହେଲା ଆଜ୍ଞା। ତାହେଲେ ଆପଣଙ୍କର ପରମାୟୁ ସରି ସରି ଯାଉଛି। ଆପଣ ଖୁସି ହେଉଛନ୍ତି ଆଉ happy new year, happy new year ଜଣାଉଛନ୍ତି। ଆପଣଙ୍କର ଗୋଟେ ଗୋଟେ ବର୍ଷ କମି ଯାଉଛି, ଉଣା ଉଣା ହେଇଯାଉଛି। ଯେତେବେଳେ ଆପଣଙ୍କର 60 65 ବର୍ଷ ପୁରିବ ଆଜ୍ଞା, ଆପଣ ମରିଯିବେ, ଆପଣଙ୍କର ପ୍ରାଣ ଛାଡ଼ିଦେବେ। ତ ଆପଣ ଖୁସି ନ ହୋଇ ଆପଣ ଯୋଗୀ କରି ଆପଣ ଭାବନ୍ତୁ ଯେ ନାଇଁ, ମୋର ସମୟ ସରି ସରି ଆସିଲାଣି। ଏଇଟା 2026 ଆସିଲା, 2027 ଆସିବ, 2028 ଆସିବ, ତାମାନେ ମୋର ପରମାୟୁ ସରି ସରି ଯାଉଛି। ଅତି ଶୀଘ୍ର ଆପଣ କିଛି କିଛିଟା ଯେଉଁ କାମ ରହିଯାଇଛି, ତାକୁ ପୂର୍ଣ୍ଣ କରନ୍ତୁ। ଜଣଙ୍କର ପୁଅ ଝିଅ ବାହା କରିବାର ଅଛି, ଅତି ଶୀଘ୍ର କରିଦିଅନ୍ତୁ ଆଜ୍ଞା। ଆପଣଙ୍କର ପୁଅ ଝିଅ ବାହା କରିଦିଅନ୍ତୁ। କାହାର ଜୀବନ କେତେବେଳେ ପଳେଇବ, କେହି ଜାଣି ହୁଏ ନା। 2025ରେ ଆମର ପ୍ରିୟତମ ଓଡ଼ିଶାର ବଡ଼ ସିଙ୍ଗର ହ୍ୟୁମାନ ସାଗର ଚାଲିଗଲେ ଆଜ୍ଞା। 2026ରେ କିଏ ଯିବ, କହିପାରିବନି। ତେଣୁକରି ସମୟ ଥାଉ ଥାଉ ଆପଣ ସବୁ କରିଦିଅନ୍ତୁ। ଶୁଭସ୍ୟ ଶୀଘ୍ରମ ଆଜ୍ଞା। 2026 ଆପଣ 26 ବର୍ଷ କ'ଣ ଆଜ୍ଞା, ମାସ କ'ଣ, ଦିନ କ'ଣ, ଏଇଟା କାଲ। କାଲ ଅର୍ଥାତ୍ ସମୟକୁ ଆପଣ 2026 କହୁଛନ୍ତି। ଆପଣଙ୍କର ସମୟ ଆସୁଛି, ଯାଉଛି ଆଜ୍ଞା, ଦୁଇ ପ୍ରକାର। ଆପଣଙ୍କ ପାଇଁ ସମୟ ଆସୁଛି ବି, ଆପଣଙ୍କ ପାଇଁ ସମୟ ଯାଉଛି ବି। ଆପଣଙ୍କର କ'ଣ? ଆପଣଙ୍କର 55 ବର୍ଷ ହୋଇଛି, 56 ବର୍ଷ ଆସୁଛି ଆଜ୍ଞା। ଆପଣଙ୍କ 52 ବର୍ଷ ହେଉଛି, 53 ବର୍ଷ ଆସୁଛି। ଆପଣଙ୍କର 65 ବର୍ଷ ହେଉଛି, ଆପଣଙ୍କର 63 ବର୍ଷ ଆସୁଛି। ଆଉ କ'ଣ ଯାଉଛି? ନାଇଁ, 60 ବର୍ଷରୁ ଆପଣଙ୍କୁ 32 ବର୍ଷ ହେଲାଣି, 32 ବର୍ଷ ପରମାୟୁ ଗଲାଣି। ଆଉ ଆଜ୍ଞା 28 ବର୍ଷ ଅଛି, ଆଉ 24 ବର୍ଷ ଅଛି। ଅର୍ଥାତ୍ ଯାଉଛି ଆସୁଛି। ଆପଣ ଜାଣେ ସମୟ ଏଇଟା କାଲ। କାଲ ହେଉଛି ଆଜ୍ଞା ଯମ। କାହାକୁ କୁହାଯାଏ କାଲ? ଏ କାଲଟା ହେଉଛି ଆଜ୍ଞା ସମୟ। ଏ ସମୟ ସବୁ କିଛି ସାରିଦିଏ ଆଜ୍ଞା, ମରିବା ବଞ୍ଚିବା। ତେଣୁ ନବବର୍ଷ ଯେଉଁ କହୁଛନ୍ତି ଆଜ୍ଞା, ଆମର ନବବର୍ଷ ଏଇଟା ନୁହଁ। ଆମ ହିନ୍ଦୁ ନବବର୍ଷ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଏହି ଦିନ ନବବର୍ଷ ଆମେ ପାଳନ କରିଥାଉ। ସାରା ଧରା ଆମର ପରିଫୁଲ୍ଲିତ ହୋଇଥାଏ। ବୃକ୍ଷଲତା ପତ୍ର ପ୍ରଫୁଲ୍ଲିତ ହୋଇ ଫୁଲମାନେ ଫୁଲିଥାନ୍ତି। ଆମ୍ବ ଆସୁଥାଏ, ମହୁଳ ଆସୁଥାଏ, ଅନେକ ଫୁଲ ଫଳ ଆସୁଥାଏ ଆଜ୍ଞା। ସେ ସମୟରେ ଆମର ହିନ୍ଦୁ ନବବର୍ଷ ଆଗମନ ହୋଇଥାଏ। ଏଇ ଜାନୁଆରୀ 1, ଏଇଟା ଖ୍ରୀଷ୍ଟିଆନଙ୍କ ହିନ୍ଦୁ ବର୍ଷ। ଏଇଟା ଖ୍ରୀଷ୍ଟ ଜନ୍ମ। ଖ୍ରୀଷ୍ଟ ଜନ୍ମକୁ ଆଜି 2026 ବର୍ଷ ହେଲା। ଖ୍ରୀଷ୍ଟୀୟ ଜନ୍ମ ଯେଉଁ ଯୀଶୁଙ୍କର ଜନ୍ମକୁ ଆଜି 2026 ବର୍ଷ ହେଲା ଆଜ୍ଞା। ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ଏଇଟା ନୁହଁ। ଖ୍ରୀଷ୍ଟିଆନ ଭାଇମାନେ ବି ମୋ କଥା ଶୁଣୁଥିବେ, ତାଙ୍କର ଧର୍ମ ଏଇଟା। ଆଉ କେଉଁ ଧର୍ମ କେଉଁଟା ଧର୍ମ ନୁହଁ, କେଉଁଟା ଅଧର୍ମ ନୁହଁ, ସବୁ ଆମେ ସମାଜ, ସବୁ ଈଶ୍ୱରଙ୍କ ସନ୍ତାନ, ଆମେ ସବେ ଏକ। ତ ଆମର ସବୁ, ଆମର ଯିଏ ବି ହଉ, ନବବର୍ଷ ଦିନ ଆପଣ ଭଲ କାମ କରନ୍ତୁ, ଖରାପ କାମ କରନ୍ତୁନି। ଜୀବନ ସାରା ଗୋଟେ ବର୍ଷ ଆପଣଙ୍କର ଖରାପ ହେବ। ଆପଣ ଯଦି ନବବର୍ଷରେ ପାପ କଲେ, ବର୍ଷ ସାରା ପାପ ସମାନ। ନବବର୍ଷ ଦିନ ମନ୍ଦିର ଗଲେ, ବର୍ଷ ସାରା ମନ୍ଦିର ଗଲେ ସମାନ। ସେମିତି ଆପଣ ନବବର୍ଷ ଦିନ ଭଲ କାମ କରନ୍ତୁ, ଆପଣ ଯେମିତି ସୁନାମ ଅର୍ଜନ କରିବେ। ଖରାପ କାମ କରନ୍ତୁନି। ନବବର୍ଷ ଦିନ ତ ମଦ ପିଇ, ମାଂସ ଖାଇ ନାଚୁଛନ୍ତି, ରୋଡ଼ ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହେଇ ମରୁଛନ୍ତି ଆଜ୍ଞା। ସେ ଭୁଲ କରନ୍ତୁନି, ସେ ଭୁଲ କରନ୍ତୁନି। ଜୟ ଶିବ ଶଙ୍କର, ଜୟ ମହାଦେବ, ଜୟ ମହାକାଲ।